ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ାରେ ବଢ଼ିବାରେ ଲାଗିଛି ଦୁର୍ନୀତିମୂଳକ କାର୍ଯ୍ୟ। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ଚାନ୍ଦବାଲି ତହସିଲ ଆଗରେ ଆମରଣ ଅନଶନରେ ବସିଛନ୍ତି 27 ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ ଭାଟପଡ଼ାରେ ଗଣଧାରଣା 15 ଦିନ ବସିବା ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କ ଦାବିକୁ ଗ୍ରହଣ ନ କରିବାରୁ ଆଜି ବିଜେପି ଦଳର କର୍ମୀମାନେ ଅଭିନ୍ନ ଭାବେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଜଣେ ରାଜନୀତି ବିଜ୍ଞାନୀ କହିଥିଲେ ଯେ ଯେତେବେଳେ ସ୍ୱଚ୍ଛାଚାରୀ ଶାସନ ହେଇଯିବ ସେତେବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିବ, ଏବଂ ଦୁର୍ନୀତି ଚରମ ସୀମାରେ ଆଜି ପହଞ୍ଚି ଏବଂ ଏକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଲଢ଼ୁଛୁ, କାରଣ ଗଣତନ୍ତ୍ର ଉପରେ ବିଶ୍ୱାସ ଆମର ଅଛି। ଇଏ ଗୋଟେ ଅତି ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ନିର୍ଲଜ୍ଜ ସରକାର ଓଡ଼ିଶାରେ ଚାଲିଛି, ଯେଉଁମାନେ ଦିନ ଦ୍ୱିପହରେ ଡକେଇତି କରିକି ଚୋରି କରିକି ଆତ୍ମସାତ କରିବା, ଭ୍ରଷ୍ଟାଚାରରେ ଲିପ୍ତ ହେବା ଏବଂ ସ୍ଥଳ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଭ୍ରଷ୍ଟାଚାରରେ ଲିପ୍ତ କରାଇବା, ଏଇଟା ହେଲା 1 ପଏଣ୍ଟ ପ୍ରୋଗ୍ରାମ। ସରକାରର କିଛି କାମଧନ୍ଦା ନାହିଁ।